ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ ଚିତ୍ରଲେଖ କ'ଣ ଏବଂ ଚିତ୍ରଲେଖର ବ୍ୟବହାର କାହିଁକି ଓ କିପରି କରାଯାଏ ଏହି ବିଷୟରେ ଜାଣିଲେ। ଏହି ଭିଡିଓରେ ଆମେ ଚିତ୍ରଲେଖ ସମ୍ବନ୍ଧିତ କିଛି କୌତୂହଳଜନକ ଉଦାହରଣ ଦେଖିବା। ବବନ, ଏବେ ଚିତ୍ରଲେଖ ବିଷୟରେ ଜାଣି ବହୁତ ଖୁସି। ତାକୁ ତାର ଆଇସ୍କ୍ରିମ୍ ଷ୍ଟଲ୍‌ରେ ନୂଆ ଆଇସ୍କ୍ରିମ୍ ବିକ୍ରି କରିବାକୁ ପଡ଼ିବ, କିନ୍ତୁ ସିଏ ଏହା ଜାଣିପାରୁ ନାହିଁ ଯେ କେଉଁ ନୂଆ ଆଇସ୍କ୍ରିମ୍ ବେଶୀ ବିକ୍ରି ହେବ। ତାପରେ ସିଏ ଭାବିଲା ଯେ କାହିଁକି ସେ ତାର ଗ୍ରାହକମାନଙ୍କ ଠାରୁ ନ ଜାଣିବ ଯେ ସେମାନଙ୍କୁ କେଉଁ ଆଇସ୍କ୍ରିମ୍ ବେଶୀ ଭଲ ଲାଗେ। ତା ପରଦିନ ବବନ ଏହିପରି ଏକ ଚିତ୍ରଲେଖ ତିଆରି କଲା, ଯେଉଁଥିରେ ତଳେ ଥିବା ରେଖାରେ ସେ ବିଭିନ୍ନ ପ୍ରକାରର ଆଇସ୍କ୍ରିମ୍‌ର ନାମ ଲେଖିଲା। ପୁଣି ତାର ଷ୍ଟଲ୍‌କୁ ଆସୁଥିବା ପ୍ରତ୍ୟେକ ଗ୍ରାହକଙ୍କୁ ସିଏ ସେମାନଙ୍କର ପସନ୍ଦର ଆଇସ୍କ୍ରିମ୍‌ର ନାମ ପଚାରିଲା। ପ୍ରତ୍ୟେକ ଗ୍ରାହକଙ୍କ ପସନ୍ଦକୁ ସିଏ ଏହିପରି ଆଇସ୍କ୍ରିମ୍ କୋନ୍‌ର ଚିହ୍ନ ଦେଇ ଦର୍ଶାଇଛି, ଯେପରି ପିଙ୍କିକୁ ସବୁଠାରୁ ବେଶୀ ପିସ୍ତା ଆଇସ୍କ୍ରିମ୍ ଭଲ ଲାଗେ। ଏଥିପାଇଁ ବବନ ପିଙ୍କିର ପସନ୍ଦର ପିସ୍ତା ଆଇସ୍କ୍ରିମ୍‌ର ନାମ ଉପରେ ଏହି ପ୍ରକାରର ଏକ ଆଇସ୍କ୍ରିମ୍ କୋନ୍ ତିଆରି କରିଦେଲା। ଦିନ ସରିଗଲା ଏବଂ ବବନର ଚିତ୍ରଲେଖ ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲା। ବବନ ନିଜର ଚିତ୍ରଲେଖକୁ ଦେଖି ଏହା ଜାଣିବାକୁ ଚେଷ୍ଟା କରୁଛି ଯେ କେଉଁ ଆଇସ୍କ୍ରିମ୍ ଲୋକମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ହେବ। ପିଲାମାନେ, ତମେ କ'ଣ ବବନ କରିଥିବା ଚିତ୍ରଲେଖକୁ ଦେଖି କହିପାରିବ ଯେ କେଉଁ ଆଇସ୍କ୍ରିମ୍ ଲୋକମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ହେଲା? ତମେ ଚାହିଁଲେ ଭିଡିଓକୁ ଅଟକାଇ ତାର ଉତ୍ତର ଖୋଜିପାରିବ। ହଁ, ଅଙ୍ଗୁର ଆଇସ୍କ୍ରିମ୍‌ର ରେଖା ସବୁଠାରୁ ଉଚ୍ଚରେ ଅଛି, ଏଥିପାଇଁ ଆମେ ସହଜରେ ଜାଣିପାରିବା ଯେ ଅଙ୍ଗୁର ଆଇସ୍କ୍ରିମ୍ ସବୁଠାରୁ ବେଶୀ ଲୋକମାନଙ୍କର ପସନ୍ଦ ଅଟେ। ଏବେ ବବନ ଚିତ୍ରଲେଖକୁ ପୁଣି ଆଉଥରେ ଦେଖିଲା ଓ ଭାବିଲା, ଏହି ଦୁଇଟି ଆଇସ୍କ୍ରିମ୍‌କୁ ସମ୍ପୂର୍ଣ୍ଣ ସମାନ ସଂଖ୍ୟକ ଲୋକ ପସନ୍ଦ କରିଛନ୍ତି। ପିଲାମାନେ, ତମେ କ'ଣ ଚିତ୍ରଲେଖକୁ ଦେଖି କହିପାରିବ ଯେ ବବନ କେଉଁ ଆଇସ୍କ୍ରିମ୍ ବିଷୟରେ ଭାବୁଛି? ସାବାସ ପିଲାମାନେ, ତମର ଉତ୍ତର ସମ୍ପୂର୍ଣ୍ଣ ଠିକ୍। କାଜୁ ଓ ବଟର୍ ସ୍କଚ୍ ଆଇସ୍କ୍ରିମ୍‌ର ରେଖାଗୁଡ଼ିକ ସମ୍ପୂର୍ଣ୍ଣ ସମାନ ଉଚ୍ଚତାରେ ଅଛି, ଏଥିପାଇଁ କାଜୁ ଓ ବଟର୍ ସ୍କଚ୍ ଆଇସ୍କ୍ରିମ୍‌କୁ ପସନ୍ଦ କରୁଥିବା ଲୋକମାନଙ୍କର ସଂଖ୍ୟା ସମ୍ପୂର୍ଣ୍ଣ ସମାନ ଅଟେ। ପିଲାମାନେ, ତମେ କ'ଣ କହିପାରିବ ଯେ ଏପରି କେଉଁ ଦୁଇଟି ଆଇସ୍କ୍ରିମ୍ ଅଛି ଯାହାକୁ ପସନ୍ଦ କରୁଥିବା ଲୋକଙ୍କ ସଂଖ୍ୟାଗୁଡ଼ିକ ମଧ୍ୟରେ ଅନ୍ତର 2 ଅଟେ? ତମେ ଚାହିଁଲେ ଭିଡିଓଟିକୁ ଅଟକାଇ ତାର ଉତ୍ତର ଖୋଜିପାରିବ। ସମ୍ପୂର୍ଣ୍ଣ ଠିକ୍। ପିଜୁଳିର ରେଖାରେ ସପୁରୀର ରେଖାଠାରୁ ଦୁଇଟି ଆଇସ୍କ୍ରିମ୍‌ର ଚିହ୍ନ ଅଧିକ ଅଛି, ଆଉ ସପୁରୀ ଆଇସ୍କ୍ରିମ୍‌ର ରେଖାରେ ପିସ୍ତା ଆଇସ୍କ୍ରିମ୍ ଠାରୁ ଦୁଇଟି ଆଇସ୍କ୍ରିମ୍‌ର ଚିହ୍ନ ଅଧିକ ଅଛି, ଏଥିପାଇଁ ପିଜୁଳି
ଓ ସପୁରି କିମ୍ବା ସପୁରି ଏବଂ ପିସ୍ତା ଆଇସ୍କ୍ରିମ୍‌କୁ ପସନ୍ଦ କରୁଥିବା ଲୋକଙ୍କ ସଂଖ୍ୟାଗୁଡ଼ିକ ମଧ୍ୟରେ ଅନ୍ତର 2 ଅଟେ। ଏବେ ଶେଷରେ ବବନ ଚିତ୍ରଲେଖକୁ ଦେଖି ଭାବିଲା, ଏହି ଆଇସ୍କ୍ରିମ୍‌କୁ ପସନ୍ଦ କରୁଥିବା ଲୋକମାନଙ୍କର ସଂଖ୍ୟା ସବୁଠାରୁ କମ୍ ଅଟେ। ପିଲାମାନେ, ତମେ କ'ଣ କହିପାରିବ ଯେ କେଉଁ ଆଇସ୍କ୍ରିମ୍‌କୁ ପସନ୍ଦ କରୁଥିବା ଲୋକଙ୍କର ସଂଖ୍ୟା ସବୁଠାରୁ କମ୍ ଅଟେ? ପିସ୍ତା ଆଇସ୍କ୍ରିମ୍‌ର ରେଖାର ଉଚ୍ଚତା ସବୁଠାରୁ ଛୋଟ ଅଟେ, ଏଥିପାଇଁ ପିସ୍ତା ଆଇସ୍କ୍ରିମ୍‌କୁ ପସନ୍ଦ କରୁଥିବା ଲୋକଙ୍କ ସଂଖ୍ୟା ସବୁଠାରୁ କମ୍ ଅଟେ। ପିଲାମାନେ, ଯଦି ବବନ ଏହି ପ୍ରକାରର ତାଲିକାରେ ଏହି ସଂଖ୍ୟାଗୁଡ଼ିକୁ ଲେଖିଥାନ୍ତା, ତେବେ କ'ଣ ତୁମେ ଏହି ତାଲିକାର ସୂଚନାକୁ ଦର୍ଶାଉଥିବା ଏକ ଚିତ୍ରାଲେଖ ତିଆରି କରିପାରିବ? ତୁମେ ତୁମର ସାଙ୍ଗମାନଙ୍କ ସହିତ ମିଶି ଏହାକୁ ତିଆରି କରିପାରିବ। ସାବାସ୍ ପିଲାମାନେ, ତମେ ସମ୍ପୂର୍ଣ୍ଣ ଠିକ୍ ଭାବରେ ଏହି ଚିତ୍ରାଲେଖକୁ ତିଆରି କରିଛ। ବବନ ଚିତ୍ରାଲେଖ ସାହାଯ୍ୟରେ ନିର୍ଣ୍ଣୟ ନେଲା ଯେ ସେ ତା ପରଦିନଠାରୁ ଅଙ୍ଗୁର ଆଇସ୍କ୍ରିମ୍ ମଧ୍ୟ ବିକ୍ରି କରିବା ଆରମ୍ଭ କରିବ। ବବନ ତା ପରଦିନଠାରୁ ତାର ଷ୍ଟଲ୍‌ରେ ଅଙ୍ଗୁର ଆଇସ୍କ୍ରିମ୍ ବିକ୍ରି କଲା ଏବଂ ତାହା ଲୋକଙ୍କୁ ବହୁତ ପସନ୍ଦ ହେଲା। ଏହି ଭିଡିଓରେ ଆମେ ଚିତ୍ରାଲେଖ ସମ୍ବନ୍ଧିତ କିଛି କୌତୂହଳଜନକ ଉଦାହରଣ ଦେଖିଲେ।